ଦ ଫ୍ୟାକ୍ଟ ଅଫ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଏକ ଗରିବ ପରିବାରର ହୃଦୟସ୍ପର୍ଶୀ କାହାଣୀ ନେଇ ଆସିଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କେବେ ଭାବିଛନ୍ତି, ଆମେ ଯେତେ ସୁଖରେ ଅଛୁ, ସେଇ ସମୟରେ କିଏ ଦୁଃଖରେ ଜୀବନ କାଟୁଛି? ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଗରିବ ପରିବାରର କାହାଣୀ କହିବି, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଓଡ଼ିଶାର ଗୋଟିଏ ଛୋଟ ଗାଁରେ ରହୁଥିଲେ ରମେଶ ଓ ତାଙ୍କ ପରିବାର। ପରିବାରରେ ଥିଲେ ତାଙ୍କ ଝିଅ ଲକ୍ଷ୍ମୀ, ଜୀବନସାଥୀ ସୀମା ଓ ତାଙ୍କର ଛୋଟ ପୁଅ ରାଜୁ। ରମେଶ ଦିନ ମଜୁରୀ କାମ କରୁଥିଲେ। ଦିନକୁ ଯେତେ ଟଙ୍କା ମିଳୁଥିଲା, ସେଥିରେ ହିଁ ସେ ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ। କିନ୍ତୁ ଗୋଟେ ଦିନ ରମେଶ ହଠାତ୍ ବେମାରରେ ପଡ଼ିଗଲେ। ଘରେ ଟଙ୍କା ନଥିଲା, ଔଷଧ କିଣିବାକୁ ସମର୍ଥ ନଥିଲେ। ସୀମା ଦିନ ରାତି କାନ୍ଦୁଥିଲେ। ଛୋଟ ପୁଅ ରାଜୁ ପଚାରୁଥିଲା, "ମା, ବାପା କେବେ ଭଲ ହେବେ?" ସେଇ ପ୍ରଶ୍ନର ଉତ୍ତର ସୀମା ପାଖରେ ନଥିଲା। ଲକ୍ଷ୍ମୀ, ଯିଏ ମାତ୍ର 12 ବର୍ଷର ଥିଲା, ସେ ନିଷ୍ପତ୍ତି ନେଲା, ମୁଁ ପଢ଼ିବି ଓ ମୋ ପରିବାରକୁ ବଞ୍ଚାଇବି। ସେ ଦିନରେ ପଢ଼ୁଥିଲା, ରାତିରେ ଘର କାମ କରୁଥିଲା। କେବେ କେବେ ଖାଇବା ମଧ୍ୟ ଛାଡ଼ି ଦେଉଥିଲା, କେବଳ ଏହି ପରିବାର ପାଇଁ। ଗାଁର ଗୋଟିଏ ଶିକ୍ଷକ ତାଙ୍କ ପରିଶ୍ରମ ଦେଖିଲେ। ସେ ତାଙ୍କୁ ସାହାଯ୍ୟ କଲେ। ଲକ୍ଷ୍ମୀ ଧୀରେ ଧୀରେ ପଢ଼ା ଚାଲୁ ରଖିଲା ଓ ଗୋଟିଏ ଦିନ ସେ ସ୍କୁଲରେ ଟପ୍ କଲା। ଆଜି ଲକ୍ଷ୍ମୀ ଗୋଟିଏ ଡାକ୍ତର ହୋଇଛି ଓ ତାଙ୍କ ପରିବାରକୁ ଦୁଃଖରୁ ମୁକ୍ତ କରିଛି। ଏହି କାହାଣୀଟି ଆମକୁ ଶିଖାଏ, ଦରିଦ୍ରତା କେବେ ମଧ୍ୟ ସଫଳତାର ବାଧା ନୁହେଁ। ପରିଶ୍ରମ ଓ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆଉ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।